ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ଆଜି ଭୋଜି ଥିଲା। ଦେଖ, ଚିଙ୍ଗୁଡ଼ି ମାଛ ଆସିଛି ଘାଣ୍ଟ ହେବା ପାଇଁ। ଏଠି ମୋ ସାଙ୍ଗ ତାକୁ ବାଛୁଛି। ନନା ଆସିଗଲେଣି। ଦେଖ, ଆମ ଗ୍ରାମ ଦେବତୀ ପାଖରେ ଆଜି ଆମର ଭୋଜି ହେବ, ରାଧାକୃଷ୍ଣ ଭୋଜି, ଯେଉଁ ପିଲା ଯେଉଁ ଆଦାୟ କରିଥିଲେ ପୂର୍ଣ୍ଣିମା ଦିନ। ଦେଖ, ପିଲା ସବୁ କାଟୁଛନ୍ତି ପରିବା। ଚିଲି କୋବି ପାଇଁ ରସୁଣ ଛଡ଼ଉଛନ୍ତି। ଏଠି କୋବି କଟା ହେଇକି ଦେଖ ଥୁଆ ହେଇଛି। ପିଲାମାନେ ବସିକି ଗାଜର ସାଲାଡ଼ ହେବା ପାଇଁ ଗାଜର କାଟୁଛନ୍ତି। ଇଏ ଗୋଟେ ପିଲାକୁ ଦେଖ, ଆସିକି ଝିଅ ପିଲାଙ୍କ ପାଖରେ ବସିଛି। ନନା ଏଠି ତାଙ୍କ କାମରେ ଲାଗିଗଲେଣି। ସେପଟେ ନନା ଏଠି ଦେଖ ଗପୁଛନ୍ତି। ଆମ ନନା ଟିକେ ଆମ ସହିତ ଟିକେ ନ ଲାଗିଲେ ତାଙ୍କୁ ଭଲ ଲାଗେନି। ଆମ ସହିତ ଏଠି ଦେଖନ୍ତୁ ଲାଗୁଛନ୍ତି। ଆମ ରାଧାକୃଷ୍ଣ ଫିଷ୍ଟରେ ଯେଉଁ ପଇସା ଆଦାୟ ହେଇଥାଏ, ସେ ଆମ ଗ୍ରାମଦେବୀ ପାଖରେ ଭୋଜି ହୁଏ। ଭୋଜି ହେଇକି ଆମ ଘର ପାଖରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ଡକା ହୁଏ। ସମସ୍ତେ ମିଶିକି ସମସ୍ତେ ଖାଆନ୍ତି, ଭଲ ଲାଗେ। ନନା ତାଙ୍କର ଚିଲି କୋବିରେ ଲାଗି ପଡ଼ିଛନ୍ତି। ଛୁଆଙ୍କର ଡିମାଣ୍ଡରେ ଆଜି ଚିଲି କୋବି ହେଇଛି। ଚିଲି କୋବି ସରିଗଲା, ଆମର ଭୋଜିର ସବୁ ଆଇଟମ୍ ସରିଗଲାଣି। ଏ ଘାଣ୍ଟ, ପାମ୍ପଡ଼, ପାମ୍ପଡ଼ ଛଣା ହେଇଛି, କ୍ଷୀରି। ତାପରେ ଦେଖନ୍ତୁ, ଚିଲି କୋବିର ପୁରା ସରିଯାଇଛି। ଦେଖନ୍ତୁ, ଚିଲି କୋବି କେମିତି ଲାଗୁଛି କହିବେ। ତାପରେ ଏ ଘାଣ୍ଟ ଦେଖନ୍ତୁ। ତାପରେ ପିଲାମାନେ ସବୁ ଦିଆହେଲା, ଭୋଜିରେ ଖାଇବା ପାଇଁ ବଢ଼ା ହେଇଗଲା। ପିଲା ସବୁ ଏଠି ଖାଉଛନ୍ତି। ଦେଖନ୍ତୁ, ଭିଡ଼ିଓ କଲା ଲାଜ କରୁଛନ୍ତି। ତାପରେ ଏଠି ପିଲା ଆମେ ସବୁ ବାଢ଼ି ବୁଢ଼ିକି ଦେଉଛୁ। ଭୋଜି ଖାଇବା ସରିଲା, ଏବେ ବାସନ ମଜା ମଜି ଚାଲିଛି। ଛୁଆ ତାଙ୍କର